ଗଣତନ୍ତ୍ରରେ ସମସ୍ତଙ୍କୁ ଭୋଟଦାନର ପବିତ୍ର ସାମ୍ବିଧାନିକ ଅଧିକାର ରହିଛି। ଆଜି ଭୋଟ ଦେଉଛି ପଦ୍ମପୁର, ସେହି କ୍ରମରେ ସମସ୍ତ ଯୋଗ୍ୟ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ସେ ମଧ୍ୟ ସପରିବାରରେ ଆସିକି ଭୋଟ ଦେଇଛନ୍ତି। ସେ ଯେଉଁ ମତଦାନ କେନ୍ଦ୍ରରେ ମତଦାନ ସାବ୍ୟସ୍ତ କରିଥିଲେ ସେ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇକମାଲ। ନିଜର ମାଙ୍କ ସହିତ, ମା ଏବଂ ତାଙ୍କ ପତ୍ନୀଙ୍କ ଧର୍ମପତ୍ନୀଙ୍କ ସହିତ ସେ ଆସିକି ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି ପ୍ରତିକ୍ରିୟା ନେବା। ଏଇ ପବିତ୍ର ଅଧିକାର ସମସ୍ତଙ୍କୁ ମିଳିଛି, ଭିତରେ କେତେ ଭିଡ଼ ଦେଖୁଛନ୍ତି, ଭୋଟରଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି? ଦେଖନ୍ତୁ, ଭିତରେ ତ ଲମ୍ବା ଲାଇନ୍ ଲାଗିଛି ଭୋଟରଙ୍କର, ଏବଂ ଆଉ ବହୁତ ଲୋକ ଭୋଟ ଦେବା ପାଇଁ ଆସୁଛନ୍ତି। ମୋତେ ଲାଗୁନି ନିର୍ଦ୍ଧାରିତ ସମୟରେ ସରିବ ବୋଲି, ନିଶ୍ଚିତ ରୂପେ ଭୋଟର ଥିଲେ ସମୟ ଅବଧି ବଢ଼ିଯିବ, ଏବଂ ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ମୋତେ ଦେଖିକି ଖୁସି ଲାଗୁଛି। ଗଣତନ୍ତ୍ରର ମହାନ ପର୍ବରେ ଲୋକେ ଖୁସିରେ ସାମିଲ ହେଉଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଅଛି। ନତମସ୍ତକ କରିକି ସେ ନିଜେ ଯାଉଛନ୍ତି ତାଙ୍କର ସେ ନିର୍ବାଚନ ପର୍ବରେ ସାମିଲ ହେବା ଲାଗି। ଏବଂ ନିଶ୍ଚିତ ଭାବରେ କହିପାରିବ ଯେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଅନେକ ମହିଳା ଭୋଟର ପୁରୁଷ ଭୋଟର ସମସ୍ତେ ଯାଇ ପାରିଛନ୍ତି, ଏବଂ ଆମ ସହିତ କି କରୁଥିବେ ସିଧା ମତଦାନ କେନ୍ଦ୍ରକୁ, ଏବଂ ନିଶ୍ଚିତ ଭାବରେ ତାଙ୍କ ମାଆଙ୍କ ପରିବାର ଏବଂ ସଚେତନ ହିସାବରେ କହିପାରିବା ଯେ ଯେଉଁ ନିର୍ବାଚନ